କରୁଛି ମୁଁ ନିବେଦିତା। ବୁଲେଟିନ୍ ଆରମ୍ଭ କରିବା ହେଡ୍‌ଲାଇନ୍ସରୁ। ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ଘଟଣାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ଡ୍ରାଇଭର ସଚିନ କୁମାର ଛତାକୁ ଧରିଲା ପୋଲିସ। ମୋଟ ଗିରଫଦାରୀ ସଂଖ୍ୟା 5କୁ ବୃଦ୍ଧି। ମାମଲାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଅପହରଣ ନାଟକ କରିଥିବା ସ୍ୱିଗି ବୟ ଗିରଫ। ଯୁବକ ଜଣକ ନଥିଲେ ଡେଲିଭରି ବୟ। ପୋଲିସକୁ ଭ୍ରମିତ କରିବା, ମିଥ୍ୟା ଅପହରଣ ନାଟକ ଓ ତଥ୍ୟ ଲୁଚାଇବା ଅଭିଯୋଗରେ ଆରେଷ୍ଟ। ମାଲକାନଗିରିରେ ଯବାନଙ୍କୁ ସଫଳତା। କୁମିଂ ଅପରେସନ ବେଳେ ଧ୍ୱଂସ ହେଲା ମାଓ କ୍ୟାମ୍ପ। ମୁକାବିଲା କରି ନପାରି ଛତ୍ରଭଙ୍ଗ ଦେଲେ ମାଓବାଦୀ। ବନ୍ଧୁକ ଓ ଗୁଳି ସହ ବହୁ ସାମଗ୍ରୀ ଜବତ। ଭୁଜଙ୍ଗ ଦୁଷ୍କର୍ମ ମୃତ୍ୟୁ ମାମଲାର ଏସ୍ଆଇଟି କିମ୍ବା କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ ଦାବି। ହାଇକୋର୍ଟରେ ଦାଖଲ ହେଲା ପିଟିସନ। ଆଇନଜୀବୀ ପଦ୍ମାଳୟ ମହାପାତ୍ର ଦାଖଲ କଲେ ପିଟିସନ। ସେପଟେ ଘଟଣାର ମଙ୍ଗଳବାଗ ଥାନାରେ ଆଉ ଜଣେ ଯୁବକ ହାଜର। କଟକ ବାଲୁବଜାର ପୂଜା ମଣ୍ଡପର ମୂର୍ତ୍ତି ଉଚ୍ଚତା ମାମଲାର ଶୁଣାଣି ଶେଷ। କାଲି ରାୟ ପ୍ରକାଶ କରିବେ ହାଇକୋର୍ଟ। ସେପଟେ ମୂର୍ତ୍ତି ଉଚ୍ଚତା ଓ ଆବଦ୍ଧ ପୂଜା ପ୍ରସଙ୍ଗରେ ସାଂସଦ ଭର୍ତ୍ତୁଆରୀଙ୍କ ପ୍ରତିକ୍ରିୟା। କହିଲେ ଶାନ୍ତି ଓ ପୂଜା କମିଟିର ବୈଠକ ପରେ ଦୁଇଟି ପ୍ରସ୍ତାବ ହୋଇଥିବ, ଆଶା ଅଛି ସକାରାତ୍ମକ ଫଳ ଆସିବ। ପୁରୀ ଏମ୍ଆର୍ ମଠରୁ ପୁଣି ଚାଲିଛି ରୂପାଇଟା ଖୋଜା। ମେଟାଲ ଡିଟେକ୍ଟର ଦ୍ୱାରା ଏମ୍ଆର୍ ମଠର ଯାଞ୍ଚ। ପ୍ରତ୍ନତତ୍ତ୍ୱ ବିଭାଗର ସ୍ୱତନ୍ତ୍ର ଟିମ୍ କରୁଛି ତଦନ୍ତ। ପୂର୍ବରୁ 522 ଓ ପରେ ମିଳିଥିଲା 42 ଖଣ୍ଡ ରୂପାଇଟା। ଡବ୍ଲ୍ୟୁଏଚ୍ଓ ରିପୋର୍ଟ ଅନୁଯାୟୀ ଏଣ୍ଡେମିକ୍ କାଳକୁ ଯାଉଛି କରୋନା, ତଥାପି ସତର୍କ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ରାଜ୍ୟରେ ରହିଛି ଭଲ ସ୍ଥିତି, ହେଲେ ବିପଦ ଟଳି ନଥିବା କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ 24 ଘଣ୍ଟାରେ କରୋନାରେ 580 ପଜିଟିଭ। ଏବଂ ଉପର ମୁଣ୍ଡରେ ପ୍ରବଳ ବର୍ଷା ପରେ ହୀରାକୁଦର 28 ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ସେପଟେ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ବୈତରଣୀ। ମୁଣ୍ଡଳୀରେ ବିପଦ ସଂକେତ ଛୁଇଁଲା ଜଳସ୍ତର। ଆସିବା ସମ୍ପୂର୍ଣ୍ଣ ଖବରକୁ। ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ଘଟଣାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ତଥ୍ୟ ଲିକ୍ ଘଟଣାରେ ପୂର୍ବରୁ 4 ଜଣଙ୍କୁ ଗିରଫ କରାଯାଇଛି। ଆଜିର ଗିରଫଦାରୀକୁ ମିଶାଇ ମୋଟ 5 ଜଣଙ୍କୁ ଗିରଫ କରାଯାଇଛି। ଏ ମାମଲାର ତଦନ୍ତ ପାଇଁ ଆଜି ବାଲେଶ୍ୱରରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍। ଏହି ଟିମ୍ର ନେତୃତ୍ୱ ନେଉଛନ୍ତି ଆଡିସନାଲ ଏସ୍ପି ପ୍ରଶାନ୍ତ ବିଷୋଇ। ଏବଂ ଏହି ଟିମ୍ରେ 2 ଜଣ ଡିଏସ୍ପି ରାଙ୍କର ପୁଲିସ ଅଧିକାରୀ ଓ 2 ଜଣ ଇନ୍ସପେକ୍ଟର ଅଛନ୍ତି। ସେପଟେ ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ତଥ୍ୟ ଚୋରି ଘଟଣା ନୂଆ ମୋଡ଼ ନେବାରେ ଲାଗିଛି। ଗତକାଲି ଗିରଫ ହୋଇଥିବା 4 ଜଣ ଠିକା କର୍ମଚାରୀଙ୍କୁ ହନି ଟ୍ରାପ୍ରେ ପକାଯାଇଥିବାର ପ୍ରମାଣ ମିଳିଛି। ଜଣେ ପାକିସ୍ତାନୀ ଯୁବତୀ ଏମାରଙ୍କ ସହ କଥା ହେଉଥିଲେ ଏବଂ କଲ୍ ରେକର୍ଡରେ ସେହି ପାକିସ୍ତାନୀ ଝିଅର ଭଏସ୍ ମଧ୍ୟ ରହିଛି। ଜାମିନ ଆବେଦନ ଖାରଜ ହେବା ପରେ ଏହି ଅଭିଯୁକ୍ତମାନଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। କିନ୍ତୁ ଏମାନେ କେଉଁ ପ୍ରକାର ତଥ୍ୟ ଲିକ୍ କରୁଥିଲେ, ଏହା ବଦଳରେ ସେମାନଙ୍କୁ କ'ଣ ମିଳୁଥିଲା ଏବଂ କେମିତି ଏହି କାରବାର ଚାଲିଥିଲା, ଏ ବିଷୟରେ ପୋଲିସ ନୀରବ ରହିଛି। ମାମଲାର ତଦନ୍ତ ଦାୟିତ୍ୱ ଏବେ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ଅପହରଣ ନାଟକ କରିଥିବା ଡେଲିଭରି ବୟ ଗିରଫ। ଯୁବକ ଜଣକ ନଥିଲେ ଡେଲିଭରି ବୟ। ଉଦ୍ଧାର ଯୁବତୀଙ୍କ ଅଡିଓ ଭିଡିଓ ବୟାନ ରେକର୍ଡ ହୋଇଛି। ସ୍ୱ ଇଚ୍ଛାରେ ଯୁବକଙ୍କ ସହ ଫେରାର ହୋଇଥିବା କହିଛନ୍ତି ଯୁବତୀ। ପୋଲିସକୁ ଭ୍ରମିତ କରିବା, ମିଥ୍ୟା ଅପହରଣ ନାଟକ କରିବା ଓ ତଥ୍ୟ ଲୁଚାଇବା ଅଭିଯୋଗରେ ମିଛ ସ୍ୱିଗି ବୟ ଗିରଫ ହୋଇଛନ୍ତି। ତେବେ ନିଜେ ଅପହରଣ ନାଟକ ରଚିଥିବା ପତିତ ପାବନ ପୃଷ୍ଟିଙ୍କୁ ମଧ୍ୟପ୍ରଦେଶରୁ ଆଜି ସକାଳେ ଭୁବନେଶ୍ୱର ଅଣାଯାଇଥିଲା। ଜଣେ ଯୁବତୀଙ୍କୁ ସାଥିରେ ନେଇ ସେ ମଧ୍ୟପ୍ରଦେଶ ପଳାଇ ଯାଇଥିଲେ। ସ୍ପେଶାଲ ସ୍କ୍ୱାଡ୍ର 4 ଜଣିଆ ଟିମ୍ ସେମାନଙ୍କୁ ଧରି ଓଡ଼ିଶା ଫେରିଥିଲା। ମିଛ ଅପହରଣ ଷଡ଼ଯନ୍ତ୍ରର ଠିକ୍ 7 ଦିନ ପୂର୍ବରୁ ୟୁଟ୍ୟୁବ୍ ଦେଖି ଚିକୁନ୍ ଶିଖିଥିଲା କେମିତି ହୁଅନ୍ତି ଅପହରଣ। ଦୋକାନରୁ କିଣିଥିଲେ ନୂଆ ଛୁରୀ ଓ ନୂଆ ସିମ୍। ସେହି ସିମ୍ ସାହାଯ୍ୟରେ ଚିକୁନ୍ ନିଜ ପତ୍ନୀ ଅହଲ୍ୟାଙ୍କୁ ଭଏସ୍ ମେସେଜ୍ କରିଥିଲା। 7 ବର୍ଷ ଧରି ଚିକୁନ୍ ଗୋପ ଅଞ୍ଚଳର ଯୁବତୀଙ୍କୁ ଭଲ ପାଇ ଆସୁଥିଲା। ଚିକୁନ୍ ରାଜ୍ୟ ବାହାରେ ରୋଜଗାର କରି ସେଟଲ ହେବାକୁ ଚାହୁଁଥିବା ପୋଲିସ ଆଗରେ ପ୍ରକାଶ କରିଛି। ଆଉ ଗୋଟେ
ଆପଣ ମାନୁଛନ୍ତି କି ଆପଣଙ୍କ ଭାଇ ଦୋଷୀ ବୋଲି ନା ମାନୁ ନାହାନ୍ତି? ଦୋଷୀ କିନ୍ତୁ ଦି ଜଣଙ୍କର ଦୋଷ ହଉଛି ପୁରା ଫୁଲ ମାନେ ଚାହିଁବେ କି ଯଦି ଦଣ୍ଡ ମିଳୁ ଦି ଜଣଙ୍କୁ? ମୋର ଆଇଏସି ଦୌଡ଼ି ଏବଂ ତାଙ୍କର ଟିମ୍ ସେଠାରେ ପହଞ୍ଚିଲେ, ଆବଶ୍ୟକ ଯାହା ବି ପ୍ରୋସିଜିଅର ଅଛି ସେଇଟା କଲା ପରେ ତାଙ୍କୁ ଟ୍ରେନ୍ ଯୋଗେ ଆଜି ସକାଳୁ ଭୁବନେଶ୍ୱର ଅଣା ହେଇଥିଲା ଏବଂ ଧୌଳି ଥାନାରେ ପଚରା ଉଚରା କରାହେଇଥିଲା। ତାଙ୍କ ଘର ଲୋକଙ୍କୁ ମଧ୍ୟ ପଚରା ଉଚରା କରାହେଇଛି। ପଚରା ଉଚରା କରିବା ପରେ ଯାହା ଜଣାପଡ଼ିଛି, ସେ ଜନୈକ ବ୍ୟକ୍ତି ଜଣଙ୍କ ସେ ସ୍ୱିଗିର ଏମ୍ପ୍ଲୟ ନୁହନ୍ତି। ଯେଉଁ ଯୁବତୀ ସହିତ ସିଏ ଚାଲିଯିବାକୁ ଚାହୁଁଥିଲେ ସେ ଯୁବତୀକୁ ସିଏ ଆଗରୁ ଜାଣିଥିଲେ ଏବଂ ଘରବାଲାଙ୍କଠୁ ଏ ଜିନିଷଟା ସେ ଲୁଚାଇବାକୁ ଚାହୁଁଥିଲେ, ଯାହାଫଳରେ ସେ ନାଟକର ରଚନା କରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ପୋଲିସକୁ, ଘରବାଲାଙ୍କୁ ଏବଂ ଜନସାଧାରଣଙ୍କୁ ଭ୍ରମିତ କରିଥିଲେ ଏବଂ ଭୟର ବାତାବରଣ ମଧ୍ୟ ସୃଷ୍ଟି କରିଥିଲେ। ସିଏ ଏଇ ଯେଉଁ କରିଛନ୍ତି ଏହା ଅପରାଧିକ କାର୍ଯ୍ୟର ଶ୍ରେଣୀଭୁକ୍ତ ହେଉଥିବାରୁ ତାଙ୍କ ବିରୁଦ୍ଧରେ ପୋଲିସ ଏକ ମକଦ୍ଦମା ରୁଜୁ କରିଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ କରୁଛି। ଦୋଷ ହେଲା ଆଉ ଏକ ମାଓ କ୍ୟାମ୍ପ ମାଲକାନଗିରିରେ। ଏସ୍ଓଜି ଡିଭିଏଫ୍ ବିଏସ୍ଏଫ୍ ଯବାନଙ୍କ କୁମ୍ବିଂ ଅପରେସନ୍ ବେଳେ କୁମିଖାରି ଓ ବଦଲି ପାହାଡ଼ରେ ମାଓବାଦୀମାନେ ଗୁଳି ଚାଳନା କରିଥିଲେ। ଏହାର ପାଲଟା ଜବାବରେ ଯବାନମାନେ ମଧ୍ୟ ଗୁଳି ଚଳାଇଥିଲେ। ଯବାନମାନଙ୍କ ସହ ମୁକାବିଲା କରି ନ ପାରି ମାଓବାଦୀମାନେ ଘଞ୍ଚ ଜଙ୍ଗଲର ଆଡ଼ ଦେଖାଇ ପଳାଇ ଯାଇଥିଲେ। ଗୁଳି ବିନିମୟ ପରେ ସେହି ଅଞ୍ଚଳରେ ସର୍ଚ୍ଚ ଅପରେସନ୍ କରୁଥିବା ସମୟରେ ଗୋଟିଏ ଥ୍ରୀ ଡେଟୋନେଟର, ମାଓ ବ୍ୟାନର, କିଟ୍, ବ୍ୟାଗ୍ ଗୁଳି ସହ ଅନେକ ମାଓ ସାମଗ୍ରୀ ଜବତ ହୋଇଛି। ଗତ ଦୁଇ ଦିନ ପୂର୍ବରୁ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅଞ୍ଚଳରୁ ଦୁଇ ହାର୍ଡକୋର ମାଓବାଦୀ ଦୁବାସୀ ଶଙ୍କର ଓ ମହେନ୍ଦ୍ରଙ୍କୁ କୋରାପୁଟ ପୋଲିସ ଗିରଫ କରିଥିଲା। ଏ ମାଓବାଦୀଙ୍କୁ ଜେରା କରିବା ପରେ କୁମାଖାରି ଓ ବଦଲି ପାହାଡ଼ରେ ଆନ୍ଧ୍ର ଓଡ଼ିଶା ଜୋନ୍ର କମିଟିର ମିଲିଟାରୀ ମାଓବାଦୀ ସୁରେଶ ସୁରାନା ଏକ ମାଓ କ୍ୟାମ୍ପ କରି ରହିଥିବା ସୂଚନା ପାଇଥିଲେ। ତେବେ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ପୋଲିସ ପକ୍ଷରୁ ଆହ୍ୱାନ ଦିଆଯାଇଛି। ସେପ୍ଟେମ୍ବର 30ରେ ପିପିଲି ଉପନିର୍ବାଚନ ଆଉ ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ତେବେ ଭୋଟରମାନେ କ'ଣ କହୁଛନ୍ତି ତାହା ଜାଣିବାକୁ ପିପିଲି ଅଛନ୍ତି ଆମ ପ୍ରତିନିଧି ଶତ୍ରୁପା ସାମନ୍ତରାୟ। ଶତ୍ରୁପା, ଆପଣ ନିକଟକୁ ଯିବାକୁ ଚାହିଁବି, ଜାଣିବାକୁ ଚାହିଁବି ଲୋକଙ୍କ ମୁଡ୍ କ'ଣ, ଲୋକେ ପ୍ରକୃତରେ ପ୍ରାର୍ଥୀ ଦେଖି ଭୋଟ ଦେବେ ନା ପ୍ରକୃତରେ ଯିଏ କାମ କରୁଛି, ଯିଏ ଉଚିତ କାମ କରୁଛି, ଲୋକଙ୍କ ଅସୁବିଧା ସମୟରେ ଛିଡ଼ା ହେଉଛି, ଲୋକଙ୍କ ମୁଡ୍ କ'ଣ ରହିଛି ସେଠାରେ? ଦେଖନ୍ତୁ ନିବେଦିତା, ଆମେ ବର୍ତ୍ତମାନ ରହିଛୁ ଡେଲାଙ୍ଗର ରାମଚନ୍ଦ୍ରପୁର ଗାଁରେ ରହିଛୁ ଏବଂ ରାମଚନ୍ଦ୍ରପୁର ଗାଁର ଆମର ସହିତ ଅଞ୍ଚଳ ବାସିନ୍ଦା ମଧ୍ୟ ଅଛନ୍ତି। ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ନେବା। ଉପନିର୍ବାଚନ ଆସୁଛି, ଏଥର କ'ଣ ମୁଡ୍ ରହିଛି, କେମିତି ଭୋଟ ଦେବା ପାଇଁ କେତେ ପ୍ରସ୍ତୁତ ଅଛନ୍ତି? ଏଥର ଭୋଟ ଦେବା ପାଇଁ କେତେ ପ୍ରସ୍ତୁତ ଅଛନ୍ତି? ଆପଣଙ୍କ ସହିତ ଯିଏ ଛିଡ଼ା ହେଇଛି, କେତେ ଦିନ ଧରିକି ଛିଡ଼ା ହେଇଛି, କେଉଁ ପ୍ରାର୍ଥୀ ଛିଡ଼ା ହେଇଛି, କେମିତି ଭୋଟ ଦେବେ, କେମିତି କ'ଣ ପ୍ରସ୍ତୁତ, କେମିତି ଅଛନ୍ତି? ଆମେ ଭୋଟ ଦେବାକୁ ବହୁତ ସୁରକ୍ଷିତରେ ଆମେ ଅଛୁ। ଆପଣମାନେ ଆମ ଦୁଃଖ ବୁଝିଲେ ଆମେ ଭୋଟ ଦେବୁ। କ'ଣ ଦୁଃଖ କ'ଣ ରହିଛି? ଦୁଃଖ ରହିଛି, ଘର ଦ୍ୱାର ଭାଗିକିରି ପଡ଼ିଛି, ଫନିରେ ଆମକୁ କିଛି ମିଳିପାରିଲାନି। ଆମର ଘର ଦ୍ୱାର ଭାଗିଲା, ଆମେ ପାଲ ପକେଇକି ଏପର୍ଯ୍ୟନ୍ତ କାଟୁଛୁ, ଦିନ କାଟୁଛୁ। ଆମେ ତ ନଈ କୂଳେ ଜଣେ ଘର କରିକି ରହିଛୁ, ଆମ ପାଇଁ କ'ଣ ସୁବିଧା ରହୁଛି ଏଠି? ଆମେ ପୁରା ଅସୁବିଧାରେ ଅଛୁ। ସରକାର କହିଛନ୍ତି, କହିଥିଲେ କି ଫନି ବାତ୍ୟାରେ ଯେଉଁ ଯେଉଁମାନଙ୍କର ଘର ଭାଙ୍ଗିଥିଲା ସେମାନଙ୍କୁ ପଇସା ଦିଆଯାଇଛି, ସେମାନଙ୍କର ଯାହା ଅସୁବିଧା ସବୁକିଛି ସରକାର ପୂରଣ କରିଥିଲେ ବୋଲି କହିଥିଲେ। ତ ବର୍ତ୍ତମାନ ସୁଦ୍ଧା କାହିଁକି ଘରର ଯେଉଁ ରହିଥିଲା କାହିଁକି ଆପଣମାନଙ୍କୁ ସୁବିଧା ମିଳିପାରିନାହିଁ? ଫନି ବାତ୍ୟାରେ କ'ଣ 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 ଆପଣମାନଙ୍କୁ ମିଳିନି ବର୍ତ୍ତମାନ ସୁଦ୍ଧା, କାହିଁକି ମିଳିନି? ଆମକୁ 3,200 ଟଙ୍କା ମିଳିଥିଲା, ଆଉ କିଛି ମିଳିନି। ଘର ଆମେ ଯେଉଁ 4-5 ବଖରା ଭଙ୍ଗା କୁଡ଼ିଆ କରିଥିଲୁ ସେଇଥିରେ ଆମେ ଭରଣ ପୋଷଣ ହେଇକି ଚଳୁଛୁ। ଆମେ କ'ଣ ସେଇ 3,200 ଟଙ୍କାରେ ଆମେ ଘର ତୋଳିପାରିବୁ? ଏନି ଯେଉଁ ସମସ୍ୟା ଚାଲିଲାନି, ଯେତେ ରେଟ୍ ବଢ଼ିଲାଣି, ଆମେ ସେଇଥିରେ ଘର କରିଦେବୁ? ଆମେ ତ ସେଇଥିରୁ ହେଇଛି ଅଭାବରେ ରହିଛୁ, ଆଉ ଆମ ପାଇଁ କ'ଣ ବୁଝିପାରିଲେ? ଆମେ ଭୋଟ କ'ଣ ଦେଉନୁ? ଆମେ ଭୋଟ ଦେଉଛୁ ତାଙ୍କୁ, ଆମେ ଯେମିତି ସୁରକ୍ଷିତରେ ଦେଖୁଛୁ, ସିଏ ଆମକୁ ଯଦି ସେମିତି ଦେଖିବେ ଆମେ ଭୋଟକୁ ସେମିତି ଆଗେଇବୁ। ଆଉ ଯଦି ଆମକୁ ଭଲରେ ନ ରହିବୁ ଆମେ କାହିଁକି ଭୋଟକୁ ଆଗେଇବୁ? ଏତିକି ଦିନ ହେଲା ଆପଣଙ୍କର ସମସ୍ୟା ବୁଝିପାରିଲେନି ସରକାର, ଲାଗୁଛି କି ଏବେ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନେ ଆଉ କିଛି ଦିନ ଭିତରେ ଆପଣଙ୍କ ଅଞ୍ଚଳକୁ ଆସିବେ, ଆପଣମାନଙ୍କୁ ଭେଟିବେ, ତ ଯାହା ଅସୁବିଧା ଅଛି ସେ ଆପଣମାନଙ୍କର ପୂରଣ କରିବେ ବୋଲି ଆଶା ରଖୁଛନ୍ତି? ଆମେ ଆଶା ରଖୁଛୁ ସେଇଟା। ଯେଉଁ ବାତ୍ୟା ଆସୁଛି, ବନ୍ୟା ଆସୁଛି, ଆମେ ସିନା ବଞ୍ଚିଲେ ଘର କରିବୁ? ବାରମ୍ବାର ଏମିତିକା ଦେଇକିରି ଘର ନାହିଁ, ଦ୍ୱାର ନାହିଁ, ପାଣି ମାଡ଼ି ଯାଉଛି, ଘରେ ବୁଡ଼ିଛି, ବର୍ତ୍ତମାନ ମାନେ ଏଇନି ପାଣି ସମୟରେ ଆମେ ଅଛୁ, ପାଣି ସମୟରେ ଅଛୁ, ଦୁଆର ମୁହଁକୁ ପାଣି ଲାଗିଛି, କିନ୍ତୁ ଆମେ ସୁବିଧା କରିବାକୁ ଗଲା ଆସୁକୁ ଆମର ସବୁ ହେଉଛି ଅସୁବିଧା, କିନ�ତୁ ଭୋଟ ଦେଉଛୁ।
ହେଲେ ଭୋଟର ମୂଲ୍ୟ ଆମେ କିଛି ପାଉନୁ। ଏଥର ତମର ଉପନିର୍ବାଚନ ଆସୁଛି, ଆଉ କିଛି ଦିନ ଭିତରେ ତମର ଭୋଟ ହବ, କେମିତି କ'ଣ ରଖିଛ, କେମିତି କ'ଣ ଭୋଟ ଦବ? ବହୁ ଆଗ୍ରହ ହେଲେ ଆଗ୍ରହ ହେଲେ ସୁଦ୍ଧା ହେଲେ ଘରଦ୍ୱାର ତ ହେଇପାରୁନି, ଆଉ କ'ଣ କରୁ, କିନ୍ତୁ ଭୋଟ ଦବାଟା ଦଉଛୁ, ଭୋଟ ଦବାଟା ଦଉଛୁ। ଆଉ କ'ଣ ଲାଣ୍ଡ କଟିଯିବ, ଭୋଟ ନଦେଲେ ଜାଣିବେ ଯେ ଲୋକଟା ମୃତ୍ୟୁ ହେଇଗଲା, ଆପଣ ଏଇଟା ଜାଣିପାରନ୍ତି ନା? ଯୋ ନେତା ମନ୍ତ୍ରୀ ତମ ଗାଁକୁ ଆସନ୍ତି ଦିନ ଧରି ସ୍ୱର୍ଗତ ପ୍ରଦୀପ ମାରତୀ ସେଠାରେ ରାତ ଚଲାଇ ଆସିଥିଲେ, ଲୋକଙ୍କର ଅନେକ ସମସ୍ୟା ରହିଛି। ଯଦି ଆପଣ ଦେଖନ୍ତି ଫନି ବାତ୍ୟାରେ କ'ଣ ସ୍ଥିତି ଥିଲା, ଏବଂ ବାରମ୍ବାର ଆପଣ ସତୃପା ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି, ଲୋକଙ୍କ ସହିତ ଆପଣ ଆଲୋଚନା କରୁଛନ୍ତି, ଯେ ପଚାରନ୍ତୁ ଯେ ପ୍ରକୃତରେ ସେମାନେ ପ୍ରାର୍ଥୀ ଦେଖି ଭୋଟ ଦେବେ ନା ଦଳ ଦେଖି ଭୋଟ ଦେବେ, କାହିଁକି ନା ଯେଉଁମାନେ ଭୋଟ ଦେଇ ଆସିଛନ୍ତି, ଜିତେଇ ଆସିଛନ୍ତି, କୌଣସି ସମସ୍ୟାର ସମାଧାନ ହେଇନି ଯାହା ଲୋକଙ୍କ ମୁହଁରୁ ଶୁଣିବାକୁ ମିଳେ, ସେମାନେ ବାସ୍ତବିକ କ'ଣ ଦେଖି ଭୋଟ ଦେବାକୁ ଯିବେ ଏଥର? ନିହାତି ଭାବରେ ନିବେଦିତା, ଦେଖନ୍ତୁ ରାମଚନ୍ଦ୍ରପୁର ଯେଉଁ ଅଞ୍ଚଳରେ ଆମେ ଅଛୁ ସେ ଅଞ୍ଚଳର ସମସ୍ୟା ବାବଦରେ ମୁଁ କହିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ମୁଁ କ୍ୟାମେରା ପର୍ସନ୍ ଜିତେନ୍ଦ୍ରଙ୍କୁ କହିବି, ସେ ଭିଜୁଆଲ୍ ଦେଖେଇବେ ସିଧାସଳଖ ଭାବରେ। ଦେଖନ୍ତୁ ଏଠି ଯେଉଁ ବି ପରିବାର ଅଛନ୍ତି, ସେ 200 ପରିବାର ହୁଅନ୍ତୁ କି 300 ପରିବାର ଅଛନ୍ତି, ସମ୍ପୂର୍ଣ୍ଣ ଜଳ ଘେରରେ ସେମାନେ ଅଛନ୍ତି। ଯେତେବେଳେ ବି ବର୍ଷା ହୋଇଥାଏ ପାଖରେ ଯାଉଥିବା ନଈର ପାଣି ଏଠାକୁ ମାଡ଼ି ଆସେ। ତ ଏଠିକାର ଯେଉଁ ନେତା ମନ୍ତ୍ରୀ ଯେଉଁମାନେ ବି ଆସନ୍ତି ସେମାନଙ୍କର ସେ ଗୋଟିଏ ପ୍ରତିଶ୍ରୁତି ଥାଏ ଆମେ ପୂରଣ କରିଦେବୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୂରଣ ହେଇପାରିଲା ନାହିଁ। ଦୀର୍ଘ ଦିନ ଧରିକି ଏଠି ଯିଏ ତମର ନେତା ଥିଲେ ସ୍ୱର୍ଗତ ମହାରଥୀ ବାବୁ କେତେ ଥର ଅଞ୍ଚଳକୁ ଆସିଛନ୍ତି, କେମିତି ତାଙ୍କୁ କେତେ ଥର କହିଛ? ସବୁଥର ଯେତେଥର ଆସନ୍ତି ସବୁଥର କୁହାଏ, ମହାରଥୀ ବାବୁ ଆସିଲେ ଗାଡ଼ି ଦେହରେ ସେଡ଼େ ସେଡ଼େ ଯାଆନ୍ତି। ତମର ଏଠି ଯୋଉ ନେତା ମନ୍ତ୍ରୀ ଏବେ ସିନା ତମର ଉପ ନିର୍ବାଚନ ଆସିଥିଲେ, ଗୋଟେ ଖୁଣ୍ଟି ପୋତା ହେଇଥିଲା, ମୁଁ କହିଲି ବାବୁ ଏ ଖୁଣ୍ଟି ତ ପୋତିଲ ବଲ କାହିଁ, ଅନ୍ଧାରେ ଆମ ପିଲା କେମିତି ରହିବେ, ନା ଶୁକୁଆ ପୋଡ଼ିକିରି ପଖାଳ ଭାତ ବାଢ଼ିଥା ମୁଁ ଆମାଳଙ୍କରୁ ଆଉଛି କହିକିରି ସାର ଗଲେ, ଖୁଣ୍ଟି ଏପର୍ଯ୍ୟନ୍ତ ବି ପଡ଼ିଛି କିନ୍ତୁ ବଲ ଲାଗିପାରିଲାନି। ଆମ ପିଲାମାନଙ୍କୁ କହିକିରି ଏଇନି ଚାରିପଟେ ପାଣି ଘେରରେ ମୋ ପିଲାମାନେ ଅଛନ୍ତି, ଆମେ ଯେଉଁ ଏଠି ଯେତିକି ଜଣ ଅଛୁ ପିଲାମାନେ ଚଳିବେ କେମିତି, ସାପ ବେଙ୍ଗ ଜାଗା, ଆମେ ବଲ ଲଗେଇଛୁ, ଏବେ ଲଗେଇଛୁ, ଆମ ପିଲାମାନେ ଦାଣ୍ଡ ଦୁଆରେ ଖେଳୁଛନ୍ତି। ପ୍ରାର୍ଥୀ ଏଥର ପ୍ରାର୍ଥୀକୁ ଦେଖିକି ଭୋଟ ଦେବେ ନା ଯେଉଁ ରହିଥିଲା ଦଳକୁ ଦେଖିକି ଭୋଟ ଦେବେ? ଦଳ ଆମେ କେବେ ହବୁନୁ, ଆମେ ସେ ଚୁଙ୍ଗୁଡ଼ିଆ ଦଳ ନୁହଁ, ଏପଟକୁ ସେପଟକୁ ଆଉ ଯିବୁନୁ, ଆମେ ବହୁତ ସହଜ କଲାଣୁ, ଏଣିକି ଆମ ଖୁସି ଉପରେ ଆମେ ରହିବୁ, ଆମକୁ ଯିଏ ଚିହ୍ନିବେ ଆମେ ତାଙ୍କୁ ଚିହ୍ନିବୁ। ଯେଉଁ କହୁଛନ୍ତି ମାଉସୀ ଜଣକ କି ଆମକୁ ଯିଏ ଚିହ୍ନିବେ ଆମେ ତାଙ୍କୁ ଚିହ୍ନିବୁ, ଆପଣଙ୍କର କ'ଣ କ'ଣ ଏମିତି ଅସୁବିଧା ରହିଛି କି ଅଞ୍ଚଳ? ଏଇ ତ ଘର ଦ୍ୱାର ନାହିଁ, ଅସୁବିଧା ହୁଅନ୍ତି, ପାଣି ତ ମାଡ଼ି ଯାଉଛି, ଘର ସାପ ପଡ଼ୁଛି, ଆଉ ଆଉ କ'ଣ ଏଇଟା କ'ଣ ଖରାପ କହିଲେ, ଆଉ ଘର ଦ୍ୱାର ସାପ ପଡ଼ୁଛି, ଘର ଦ୍ୱାର ପାଣି ପଡ଼ୁଛି। ଆଉ ବୋ ସାର୍, ଯେତେବେଳେ ବି ନେତା ମନ୍ତ୍ରୀ ଅଞ୍ଚଳକୁ ଆସନ୍ତି ଭୋଟ ନେବା ପୂର୍ବରୁ, ଯଦି କହିବା ଯେତେବେଳେ ଯେଉଁ ବି ନେତା ମନ୍ତ୍ରୀ ତୁମର ପୂର୍ବରୁ ଥିଲେ କି ଆଗକୁ ହେବା ପାଇଁ ଯାଉଛନ୍ତି, ଯେତେବେଳେ ଭୋଟ ନେବା ପାଇଁ ଆପଣମାନଙ୍କ ପାଖକୁ ଆସନ୍ତି କେମିତି ନିବେଦନ କରିଥାନ୍ତି? ଆଜ୍ଞା ସବୁ କରିବେ ବୋଲି କହିଲେ, ମାନେ ଘର ଦ୍ୱାର ସବୁ ବି କରିବେ ବୋଲି କହିଲେ, ଏପର୍ଯ୍ୟନ୍ତ ବି କରୁନାହାନ୍ତି। ମନ୍ତ୍ରୀ କହିଲେ, ସରପଞ୍ଚ କହିଲେ, ସେଇଆ ସମସ୍ତେ କହୁଛନ୍ତି, କେହି ଆମ ଘର ଦ୍ୱାର କରୁନାହାନ୍ତି। ଏଥର ମୁଡ୍ କ'ଣ ଅଛି, କେମିତି ଭୋଟ ଦେବ? ଭୋଟ ତ ନାଗରିକ ଯେତେବେଳେ ଯାହା କହିଲେ ଗୋଟେ ଭୋଟ ଦେବୁ ନା ନାହିଁ କହିଲ, ଆମେ ଯେତେବେଳେ ଏ ପୃଥିବୀର ନାଗରିକ ଆମେ ଯାହା କହିଲେ ଗୋଟେ ଭୋଟ ଦେବୁ ନା ନାହିଁ, ତେଣୁକରି ଦେଉଛୁ ଦେବୁ। ଏଥର ମୁଡ୍ କେମିତି ରଖିଛ, କ'ଣ ସୁବିଧା ହେଲେ ଭୋଟ ଦେବ, କ'ଣ ସୁବିଧା ଦରକାର? ସୁବିଧା ତ ଆମେ ଖୋଜୁଛୁ, ଆମର ଘରଟା ହେଲା ମେନ୍। ଆଉ ଫନି ବାତ୍ୟାରେ ଯେଉଁ ଘର ଭାଙ୍ଗିଥିଲା ଏପର୍ଯ୍ୟନ୍ତ କାହିଁକି ମିଳିପାରୁନି? ବ୍ଲକ ସରପଞ୍ଚ ଆପଣଙ୍କ କଥା କହୁଛନ୍ତି, ସରପଞ୍ଚକୁ ୟା ଭିତରେ କେତେ ଥର ଭେଟିଛନ୍ତି? ଖାସ ସରପଞ୍ଚ ଦେଖା ଦେଖି ସରପଞ୍ଚ ବି ଶୁଣିବାର ନାହିଁ କି କରୁନାହାନ୍ତି କି ଆମର ଗୋଟାଏ, ମୁଁ ବୁଢ଼ା ହେଲାଣି ଆସି ମୋ ଘର ଟିକିଏ ଦେଖିବାର ନାହିଁ, ଆମେ କରିବା କ'ଣ, କହିବା କଥା ନା। ଏଠି ଯେଉଁ ଯେଉଁ ବି ଆପଣ ଯାହାକୁ ବି ଭୋଟ ଦେଉଥିଲେ ସେ ଆପଣଙ୍କ ଅଞ୍ଚଳକୁ କେତେ ଥର ଆସିଛନ୍ତି, ଆଉ କାହାକୁ ଭୋଟ ଦେଉଥିଲେ, କେମିତି ଦେଉଥିଲେ? ମହାରଥୀ ମହାରଥୀ ଥିଲେ, ମହାରଥୀ ଆସନ୍ତି, ସେ ଉପରେ ଉପରେ ଯାଆନ୍ତି, କିନ୍ତୁ ଆମେ ଏଇ ଭିତରକୁ ଗଢ଼ିନାହାନ୍ତି, କିନ୍ତୁ ସେ ଉପରେ ଉପରେ ଯାଆନ୍ତି, କହନ୍ତି ମୁଁ ସବୁ କରିଦେବି, କିନ୍ତୁ ଦେଖିଲା ବେଳକୁ କିଛି ନାହିଁ, ବୁଝିପାରୁଛୁ? ଜନାର୍ଦ୍ଦନ କାହାକୁ ଭୋଟ ଦେଉଛନ୍ତି, କାହାକୁ ଜିତାଉଛନ୍ତି, ଆଉ ପିପିଲ ଯୋଉ ସମସ୍ୟା ରହିଛି, ଯୋଉ ପ୍ରମୁଖ ସମସ୍ୟା ରହିଛି, ତାହା କେତେ ଦୂର ପୂରଣ ହେଉଛି? ବହୁତ ବହୁତ ଧନ୍ୟବାଦ ଶତ୍ରୁପା ସାମନ୍ତରାୟ, ଆମ ଭୁବନେଶ୍ୱର ରିପୋର୍ଟର ସିଧାସଳଖ ପିପିଲିରୁ ଆମ ସହିତ ଯୋଡ଼ିଥିଲେ। ପରବର୍ତ୍ତୀ ଖବରକୁ ଆସିବା, କୁଜଙ୍ଗ ଦୁଷ୍କର୍ମ ମୃତ୍ୟୁ ମାମଲାର ଏସ୍ଆଇଟି କିମ୍ବା କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ ଦାବିରେ ହାଇକୋର୍ଟରେ ଦାଖଲ ହେଲା ପିଟିସନ୍।
ଆଡଭୋକେଟ୍ ପଦ୍ମାଳା ମହାପାତ୍ର ପିଟିସନ ଦାଖଲ କରିଛନ୍ତି। ଏହି ମାମଲାର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ତତ୍ତ୍ୱାବଧାନରେ ଏହି ସାଇଟ୍ ଗଠନ କରାଯାଇ ତଦନ୍ତ କରାଯାଉ କିମ୍ବା କୌଣସି ସେଣ୍ଟ୍ରାଲ ଏଜେନ୍ସି ଦ୍ୱାରା ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେବାକୁ ପିଟିସନରେ ଆବେଦନ କରାଯାଇଛି। ଆଠ ତାରିଖରେ ଜଗତସିଂହପୁର କୁଚଙ୍ଗର ଦୁଷ୍ମନ୍ତ ଦାସ ଭୁବନେଶ୍ୱର ବିଧାନସଭା ଆଗରେ ହାତ କାଟିବା ସହ ବିଷ ପିଇ ଦେଇଥିଲେ। ପରେ ତାଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଥିଲା। କଟକର ଏସ୍ସିବିରେ ତାଙ୍କ ଚିକିତ୍ସାରେ ଅବହେଳା କରାଯାଇଥିଲା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ତାଙ୍କ ଟ୍ରିଟମେଣ୍ଟ ହୋଇନଥିବାର ଦୁଷ୍ମନ୍ତ ଅଭିଯୋଗ ଆଣିଥିଲେ। ବାରମ୍ବାର ତାଙ୍କୁ ଏହି ହସ୍ପିଟାଲରୁ ସେ ହସ୍ପିଟାଲକୁ ରେଫର କରାଯାଇଥିଲା। ଚିକିତ୍ସା ଅବହେଳାର ସାଂଘାତିକ ଅଭିଯୋଗ ଆଣିଥିଲେ ଦୁଷ୍ମନ୍ତ। ସେପଟେ ଘଟଣାରେ ମଙ୍ଗଳବାଗ ଥାନାରେ ଦୀପ୍ତି ରଞ୍ଜନ ସାହୁ ନାମକ ଯୁବକ ହାଜର ହୋଇଛନ୍ତି। ଧାରା 161 ଅନୁଯାୟୀ ତାଙ୍କ ବୟାନ ରେକର୍ଡ ହୋଇଛି। ତେବେ ଦୀପ୍ତି ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଏସ୍ସିବିରେ ଚିକିତ୍ସାଧୀନ ଥିବାବେଳେ ନିୟମିତ ମୋତେ ଫୋନ୍ କରୁଥିଲେ ଦୁଷ୍ମନ୍ତ, ସହଯୋଗ ଲୋଡ଼ିଥିଲେ, ମୋତେ ତାଙ୍କର ଚିକିତ୍ସା ସମ୍ପର୍କିତ କାଗଜପତ୍ର ବି ପଠାଇଥିଲେ। ବ୍ୟକ୍ତିଗତ ଭାବରେ କେବେ ଦେଖା ହୋଇନାହିଁ ବୋଲି ସେ କହିଛନ୍ତି। ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ତାଙ୍କର 500,000 ପର୍ଯ୍ୟନ୍ତ ଅଛି ଟ୍ରିଟମେଣ୍ଟ କରିବା ସୁବିଧା, ସେ ସବୁ ଏତେ ପ୍ରାଇଭେଟ ହସ୍ପିଟାଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବୁଲିଲେ ମଧ୍ୟ କୌଣସି ସୁବିଧା ତାଙ୍କୁ ବା ତାଙ୍କ ଚିକିତ୍ସା ଦିଆଗଲା ନାହିଁ, ଯେଉଁଥିପାଇଁ କି ସେ ବାଧ୍ୟ ହୋଇକି ଆତ୍ମହତ୍ୟା କରିବା ପାଇଁ ଗୋଟେ ଉଦ୍ୟମ କରିଥିଲେ। ତ ମୁଁ ବି ଏଇଟା ମାଗିଛି ଯେ ମୋ ପିଟିସନରେ ମୁଁ ଦର୍ଶେଇଛି ଯେ କୌଣସି ରିଟାୟାର୍ଡ ହାଇକୋର୍ଟ ଜଜ୍ଙ୍କ ଦ୍ୱାରା ଗୋଟେ SIT କରାଯାଉ କିମ୍ବା ଗୋଟେ ସେଣ୍ଟ୍ରାଲ ଇନଭେଷ୍ଟିଗେସନ ଏଜେନ୍ସିକୁ ଦାୟିତ୍ୱ ଦିଆଯାଉ, ଏସବୁ ଜିନିଷ ଅନୁଧ୍ୟାନ କରିବେ ଯେ କାହିଁକି ତରବରିଆ ଭାବରେ ତାଙ୍କୁ ପୋଷ୍ଟମର୍ଟମ କରିକି ତାଙ୍କୁ ଶବ ସଂସ୍କାର କରାଗଲା, ଜଗତସିଂହପୁରରେ ତାଙ୍କ ନିଜ ଗାଁରେ ନ କରାଯାଇ କାହିଁକି ପୁରୀରେ କରାଗଲା, ବାସ୍ ଚିକିତ୍ସା ବିଳମ୍ବରେ କ'ଣ ପାଇଁକି ଚିକିତ୍ସା ଏତେ ବିଳମ୍ବ ହେଲା, ତାପରେ ଇନକ୍ୱାରୀ ରିପୋର୍ଟ ଗୋଟେ ଯେଉଁ 7 ଜଣିଆ ଡକ୍ଟର ଟିମ୍ ଦେଇଛନ୍ତି ସେମାନେ ଦର୍ଶେଇଛନ୍ତି ଯେ ସେ ଗୋଟେ ସାଇକେଟିକ୍ ପେସେଣ୍ଟ ଥିଲେ, ତାଙ୍କୁ ଆମେ ଉପଯୁକ୍ତ ଚିକିତ୍ସା ଦେଇଥିଲୁ କିନ୍ତୁ କୌଣସି ପ୍ରକାର ତାଙ୍କୁ ଚିକିତ୍ସା ଦିଆନଥିଲା। ତାଙ୍କ ମାଆଙ୍କର ବି ଗୋଟେ ଷ୍ଟେଟମେଣ୍ଟ ଆସୁଛି କି ଯାହା ଦେଇଛନ୍ତି ରିଟର୍ନ ରିପୋର୍ଟ ଯେ ପୁଅକୁ କିଏ ନେଇକି ମୃତ୍ୟୁ ପାଇଁକି ତାଙ୍କୁ କିଏ ପ୍ରବର୍ତ୍ତେଇଛି, କିନ୍ତୁ ଡକ୍ଟରଙ୍କର ଯେଉଁଟା ହୋଇଛି ତାଙ୍କର ଡକ୍ଟର ଯାହା ଭୁଲ କରିଛନ୍ତି ନେଗ୍ଲିଜେନ୍ସ ତାଙ୍କର ଯାହା ହେଇଛି ବା ଯେଉଁ ସବୁ ଏଣ୍ଟାୟାର ରାଜ୍ୟ ସରକାର ବା ପ୍ରଶାସନ ଉପରେ ସେ କୌଣସି ଦୋଷ ଆରୋପ କରିନାହାନ୍ତି ତାକୁ ମଧ୍ୟ ଭେରିଫାଇ କରାଯାଉ। ଅପରାହ୍ନ ପ୍ରାଇମରେ ସମୟ ଏକ ଛୋଟ ବ୍ରେକ୍ର ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ସ୍ୱାଗତ। କଟକ ବାଲୁବଜାର ପୂଜା ମଣ୍ଡପର ମୂର୍ତ୍ତି ଉଚ୍ଚତା ମାମଲା ମାମଲାର ଶୁଣାଣି ଶେଷ କଲେ ହାଇକୋର୍ଟ। ଆସନ୍ତାକାଲି ପ୍ରକାଶ ପାଇବ ରାୟ। ଆବେଦନକାରୀ ସୂର୍ଯ୍ୟକାନ୍ତ ସଗ୍ନେରିଆ ଏନେଇ ସୂଚନା ଦେଇଛନ୍ତି। ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତା ଅବତ ପୂଜା ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ ସାଂସଦ ଭର୍ତ୍ତୃହରି ମହତାବ। ଶାନ୍ତି ଓ ପୂଜା କମିଟିର ବୈଠକ ପରେ 2 ପ୍ରସ୍ତାବ ଗୃହୀତ ହୋଇଥିଲା। ପ୍ରଭାତ ତ୍ରିପାଠୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଚିଠି ଗତକାଲି ପଠାଯାଇଛି। ସେ କହିଛନ୍ତି ନିଷ୍ପତ୍ତିକୁ ଅପେକ୍ଷା କରିବା, ଆଶା ଅଛି ସକାରାତ୍ମକ ଫଳ ଆସିବ, ତେବେ ସେ ସମ୍ପର୍କରେ ପ୍ରଶାସନ ନିଷ୍ପତ୍ତି ନେବେ। ଭର୍ତ୍ତୃହରି କହିଛନ୍ତି ମୁଁ ବ୍ୟକ୍ତିଗତ ଭାବେ କାହା ସହିତ କଥା ବି ନହେବି, ତାହା ଖବର ନୁହେଁ, ଆଶା ଉପରେ ଜୀବନ ଚାଲିଛି। ଯେଉଁ 2 ପୂର୍ବାଞ୍ଚଳ ଶାନ୍ତି କମିଟି ଆଉ କଟକ ମହାନଗର ଶାନ୍ତି କମିଟି ତରଫରୁ ସେମାନେ ଲିଖିତ ଭାବରେ ଯେଉଁ 2 ପ୍ରସ୍ତାବ ଥିଲା ଯେ ମୂର୍ତ୍ତିର ଉଚ୍ଚତା ସ୍ୱାଭାବିକ କରାଯାଉ ଏବଂ ଆମର ଯେଉଁ ପ୍ରକାର ପରଦା ଢାଙ୍କିକି ଯେମିତି କରାଯାଉଛି ସେମିତି କରା ନଯାଉ, ଆମେ ବାକି ସବୁ ଗାଇଡ଼ଲାଇନ୍କୁ ପାଳନ କରିବୁ, ସେୟାକୁ ଲିଖିତ ଭାବରେ ଗତକାଲି ପ୍ରଭାତ ତ୍ରିପାଠୀଙ୍କ ଜରିଆରେ ସେ ଚିଠି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇ ଦିଆଯାଇଛି। ବର୍ତ୍ତମାନ ଆମେ ଅପେକ୍ଷା କରିବା, ପ୍ରଶାସନ ସେ ସମ୍ପର୍କରେ ନିଷ୍ପତ୍ତି ନେବ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲା ପଟାମୁଣ୍ଡାଇ ବ୍ଲକ ବିଶେଷ ପ୍ରଭାବିତ ହୋଇଛି। ବ୍ରାହ୍ମଣୀ ଓ ତାର ଶାଖା ନଦୀ କାଣୀ ନଦୀରେ ଜଳସ୍ତର ବଢ଼ିବାରୁ ପଟାମୁଣ୍ଡାଇ ଧୋୟା ଅଞ୍ଚଳର 13 ପଞ୍ଚାୟତ ସମ୍ପୂର୍ଣ୍ଣ ପାଣିଘେରରେ ଥିବାବେଳେ ପଟାମୁଣ୍ଡାଇ ବ୍ଲକର ସିଂହ ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ପଟାମୁଣ୍ଡାଇ ଧୋୟା ଅଞ୍ଚଳର ବିଭିନ୍ନ ଜାଗାରେ ଘାଇ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ପଟାମୁଣ୍ଡାଇ ଓ ଆଳି ବ୍ଲକକୁ ସଂଯୋଗ କରୁଥିବା ଅମୃତ ମଣହି ଛକ ନିକଟରେ କଂକ୍ରିଟ୍ ପୋଲ ଭାସି ଯାଇଥିବା ବେଳେ 1 ଫୁଟର ଘାଇ ସୃଷ୍ଟି ହୋଇଛି। ଅନ୍ୟପଟେ ବନ୍ୟା ଜୋରରେ କରୋନା ପାଇଁ ଆସିଥିବା ଚାଉଳ ଭାସି ଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଦିନ ହୋଇଗଲା, ପାଣି ଆସି ପହଞ୍ଚିଗଲାଣି, ଆମେ ସମସ୍ତେ ଏଠି ପାଣି ଭିତରେ ଅଛୁ, ତେଣୁ କରିକିନା ଗାଈ ବାଛୁରୀ ବି ବହୁତ ହଇରାଣ ହେଉଛନ୍ତି। ଗାଈ ବାଛୁରୀ ଗୁଆଳେ ବି ପାଣି ପଶିଗଲା, ଗାଈ ବାଛୁରୀ ରଖିବା ପାଇଁ ବହୁତ ଅସୁବିଧା ଅଛୁ, ଆମେମାନେ ବି ପାଣି ପିଇବା ପାଇଁ ବି ପାଉନାହୁଁ,
ପାଣି ଘେର ଭିତରେ ସମସ୍ତେ ଆମେ ରହିଛୁ। ସରକାର କୌଣସି ପ୍ରଶାସନ ଏପର୍ଯ୍ୟନ୍ତ ଆମକୁ ସାହାଯ୍ୟ କିଛି ଦେଇପାରିଲାନି। ମୁଁ ଅତ୍ୟନ୍ତ ମର୍ମାହତ। ଆଜିକି 6 ଦିନ ହେଲା କ୍ରମାଗତ ବର୍ଷା ଲାଗି ରହିଛି ଦିନରାତି, ଏବଂ ଏ ଯେଉଁ ବନ୍ୟାଟି 2 ଦିନ ହେଲା, ଏବଂ ଏ 2 ଦିନ ବନ୍ୟାରେ ଦୟାଞ୍ଚଳର ପ୍ରାୟ ତଳିଆ ଗାଁ ଗୁଡ଼ାକ ବୁଡ଼ି ଯାଇଛି, ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ସିଂହ ଗାଁ, ଆପଣଙ୍କ ଅଳପୁଆ, ଆପଣଙ୍କର ପେଞ୍ଚପାଳ ଆଉ ଅମୃତମଣିର ବହୁ ଗାଁ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ଅଛି। ଯେଉଁମାନେ ଭୋଟ ନେବେ ଘରକୁ ଆସିବେ, ମା ଧନ କହିକି କହିବେ, କହିଲା ପରେ କହିବେ ଦେଖ ଆମେ କ'ଣ କରୁଛୁ, ଆଉ ଦେଖି ଦେଖିକି ତ ଆମେ ମରିଯିବୁ। ଇଏ ବର୍ଷ ଜଣେ ହେଲା, ଆର ବର୍ଷ ଜଣେ ହେଲା, ଏମିତି ଆମେ ମରିଯିବୁ। ଆମର ଆଉ ରହିଲା କ'ଣ? ଆମେ ଏଇ 2ଟା ୱାର୍ଡ଼, 5 ନମ୍ବର 6 ନମ୍ବର ଆମ ଛୁଆ ପିଲା ଏଇ ସାଥେ କ'ଣ ହେଲେ ଆମେ ମେଡ଼ିକାଲ ଯିବା ପାଇଁ ନାହିଁ। ସରକାର ବି କିଛି ଏ କଥା ବୁଝୁନାହାନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ପାଣି ଚାଲିଛି, ଆଉ କହିବା ପାଇଁ କ'ଣ ଅଛି? କିଛି ନାହିଁ। ଟ୍ୟୁବେଲ ବୁଡ଼ି ଯାଇଛି, ଟ୍ୟୁବେଲ ବୁଡ଼ି ଯାଇଛି, ପାଇପ ପାଣି ଆସୁନାହିଁ। ନଈରେ ଆମେ କିମ୍ଭୀର ମୁହଁରେ ପଡ଼ିକିନି ଆମେ କାରବାର କରୁଛୁ। ଆମର ଯାହା ଆକଳନ କରାଯାଇଛି, ସ୍ଥାନୀୟ ଯେଉଁ ଅଧିକାରୀ ଅଛନ୍ତି, ଆମର ବିଡ଼ିଓ, ତହସିଲଦାର ତଥା ଯେଉଁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ଆକଳନ ଅନୁସାରେ ଆମର ଏଇ 11ଟା ଜିପି, ଯେଉଁଟା ଆମେ ଧୋୟା ଅଞ୍ଚଳ କହୁଛୁ, ଏଇ 11ଟା ଜିପିର ପାଖାପାଖି 1500 ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆକଳନ କରାଯାଇଛି ଆଫେକ୍ଟ ହୋଇଛନ୍ତି। ସେମାନଙ୍କୁ ସବୁ ପ୍ରକାର ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ସାଧାରଣ ଯାତାୟତ ଯେଉଁଠିକି ବର୍ତ୍ତମାନ ଅଣ୍ଡରା ଅମୃତମଣି ରାସ୍ତାରେ ଯେଉଁ ଘାଇ ହୋଇଛି କାଲି ଗତ ରାତିରୁ, ସେଥିପାଇଁ ମଧ୍ୟ RNB ଉଚ୍ଚ ପଦାଧିକାରୀମାନେ ସମସ୍ତ ଉପକରଣ ସହ, ବାଲି ବସ୍ତା, ହ୍ୟୁମ୍ ପାଇପ୍ ସବୁ ସମସ୍ତ ବ୍ୟବସ୍ଥା ସହ ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି ଜାଗାରେ। ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଯୁଦ୍ଧକାଳୀନ ଭିତରେ ତାଙ୍କର ମ୍ୟାନ୍ ପାୱାର ଲଗାଇକରି ସେ ରିଷ୍ଟୋରେସନ୍ କରୁଛନ୍ତି। ଆଉ ବର୍ତ୍ତମାନ ଶୁଖିଲା ଖାଦ୍ୟ ପ୍ରତି ପଞ୍ଚାୟତ ପଏଣ୍ଟରେ ମଧ୍ୟ ମହଜୁଦ ରଖାଯାଇଛି। ସ୍ଥାନୀୟ ସରପଞ୍ଚ, ଜନପ୍ରତିନିଧି ତଥା ଆମର ସ୍ଥାନୀୟ ଯେଉଁ BDO ଅଛନ୍ତି, ତାଙ୍କର ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସାଧାରଣ ଲୋକ ଯେଉଁମାନେ ହଇରାଣରେ ଅଛନ୍ତି, ଅସୁବିଧାରେ ଯେଉଁମାନେ ରୋଷେଇ କରିପାରୁନାହାନ୍ତି, ସେମାନଙ୍କ ଘରେ ତୁରନ୍ତ ଶୁଖିଲା ଖାଦ୍ୟ ପହଞ୍ଚିବାର ବ୍ୟବସ୍ଥା କରାଯାଇଛି। ଲଗାଣ ବର୍ଷା ଛାଡ଼ି ଯାଇଥିଲେ ବି ଚିନ୍ତା ବଢ଼ାଉଛି ବନ୍ୟା ଆଶଙ୍କା। ହୀରାକୁଦ ଉପର ମୁଣ୍ଡରେ ଲଗାଣ ବର୍ଷା ହେତୁ ତଳମୁଣ୍ଡରେ ଘନେଇଲାଣି ବନ୍ୟା ଆଶଙ୍କା। ହୀରାକୁଦ ଡ୍ୟାମ୍ରୁ 28 ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଏହା ପ୍ରଭାବରେ ବହୁ ନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ବିଭିନ୍ନ ସ୍ଥାନରେ ବ୍ରିଜ୍ ଉପରେ ପାଣି ପ୍ରବାହିତ ହୋଇ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଜଳସ୍ତର ବଢ଼ିବା ହେତୁ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସୁଥିବାରୁ ସତର୍କ କରାଇ ଦେଇଛନ୍ତି SRC। ତେଣୁ ଲୋକେ ଏବେ ପ୍ରମାଦ ଗଣିବା ଆରମ୍ଭ କଲେଣି। ଲଗାଣ ବର୍ଷା ଫଳରେ ଯାଜପୁର ଜିଲ୍ଲା ଦେଇ ପ୍ରବାହିତ ବ୍ରାହ୍ମଣୀ, ଖରସ୍ରୋତା ଓ ବୈତରଣୀରେ ଜଳପତନ ବଢ଼ିବାରେ ଲାଗିଛି। ଏହାଦ୍ୱାରା ଯାଜପୁର, ବରୀ ଓ ଦଶରଥପୁରର ବହୁ ଅଞ୍ଚଳ ପାଣିଥରରେ ରହିଯାଇଛି। ବ୍ରାହ୍ମଣୀ ନଦୀରେ ରସଲପୁର ବ୍ଲକର ବନ୍ଧଡିହିଠାରେ ଗୋଟିଏ ଓ ବରୀ ବ୍ଲକର ମାଟିଆପଡ଼ାରେ 2ଟି ଘାଇ ହୋଇଛି, ଫଳରେ ଧାରପୁର, ସାହୁପଡ଼ା, ବାଲିଆ ଓ ଇଶାଣପୁର ଆଦି ଅଞ୍ଚଳରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେପରି ଖରସ୍ରୋତା ଓ ବୁଢ଼ା ନଦୀରେ ବନ୍ଧ ଡେଇଁ ପାଣି ଯାଜପୁର ବ୍ଲକର ସିମିଳିଆ, ପଣସା ଆଦି ଅଞ୍ଚଳରେ ପଶିଛି। ସେପଟେ କେଉଁଝର ଜିଲ୍ଲା ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ସତର୍କ ସୂଚନା ଉପରେ ପ୍ରବାହିତ ହେଉଛି, ହେଲେ ନଦୀର ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଉଛି, ଫଳରେ ନଦୀର ଜଳସ୍ତର ଏଠାରେ ନଦୀର ସତର୍କ ସୂଚନା 37.445 ମିଟର ରହିଛି ଏବଂ ବିପଦ ସଙ୍କେତ ହେଉଛି 38.360 ମିଟର। ସକାଳ 7ଟା ସୁଦ୍ଧା ନଦୀର ଜଳସ୍ତର ସତର୍କ ସୂଚନା ଅତିକ୍ରମ କରି 38.51 ମିଟର ପ୍ରବାହିତ ହେଉଛି। ଏଥିସହ ବୈତରଣୀର ଉପର ମୁଣ୍ଡରେ ଅଧିକ ବର୍ଷା ହୋଇଥିବାରୁ ଆଜି ସନ୍ଧ୍ୟା ସୁଦ୍ଧା ନଦୀର ଜଳସ୍ତର ବିପଦ ସଙ୍କେତ ଅତିକ୍ରମ କରି ବୋଲି ଅନୁମାନ କରାଯାଉଛି। ସେହିପରି କେଉଁଝର ଘସିପୁରା ବ୍ଲକ ଦେଓଗାଁରେ ପୋଲ ଉପରେ ଜମି ରହିଛି ପାଣି। ଯାଜପୁର ସଂଯୋଗ କରୁଥିବା ଗୌଡ଼ବାହାଳି ପୋଲ ଉପରେ ପାଣି ଚାଲୁଥିବାରୁ ଲୋକଙ୍କ ଯାତାୟତ ବାଧାପ୍ରାପ୍ତ ହୋଇଛି। 4 ଦିନ ହେବ ଲଗାଣ ବର୍ଷା ଲାଗି ରହିଥିବାରୁ ପୋଲ ଉପରେ 2.5 ଫୁଟ ପାଣି ପ୍ରବାହିତ ହେଉଛି। ଏ ରାସ୍ତା ଉପରେ ହଜାର ହଜାର ଲୋକ ଯିବା ଆସିବା କରିଥାନ୍ତି। ପୋଲ ଉପରୁ ପାଣି ନ କମିବା ପର୍ଯ୍ୟନ୍ତ ଦେଓଗାଁରୁ ଯାଜପୁର ଯୋଗାଯୋଗ ବିଚ୍ଛିନ୍ନ ରହିବ। ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀଙ୍କ ନୂଆ ମନ୍ତ୍ରିମଣ୍ଡଳ, ରାଜ୍ୟପାଳ ସମସ୍ତଙ୍କୁ ଦେଲେ ପଦ ଓ ଗୋପନୀୟତାର ଶପଥପାଠ। ଭୂପେନ୍ଦ୍ର ପଟେଲ ସିଏମ୍ ହେବା ପରେ ନୂଆ କ୍ୟାବିନେଟ୍ ଶପଥ ନେଇଛନ୍ତି। ତେବେ ଜିତେନ୍ଦ୍ର ବଗାନୀ ଓ ରାଜେନ୍ଦ୍ର ତ୍ରିବେଦୀଙ୍କୁ ମିଳିଛି ମନ୍ତ୍ରୀ ପଦ। ଶପଥ ଗ୍ରହଣ ପରେ ଅପରାହ୍ନ 4:30ରେ ପ୍ରଥମ କ୍ୟାବିନେଟ୍ ମିଟିଂ ହେବାର ରହିଛି। ତେବେ 2022 ନିର୍ବାଚନ ପୂର୍ବରୁ ନୋ ରିପିଟ୍ ଥିଓରିକୁ ନେଇ ବିଜେପି ଆଗକୁ ବଢ଼ୁଥିବା କୁହାଯାଉଛି। ଏଥର ମନ୍ତ୍ରିମଣ୍ଡଳରେ ପୁରୁଣାଙ୍କୁ ସ୍ଥାନ ମିଳିନି, 9 କ୍ୟାବିନେଟ୍ ଓ 15 ରାଜ୍ୟମନ୍ତ୍ରୀ ଶପଥ ନେଇଛନ୍ତି।
ସମୟ ସରିଛି। ଅପରାହ୍ନ ପ୍ରାଇମ୍କୁ ଏଇଠି ରଖୁଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।